ଘଣ୍ଟା କଣଟା ଦେଖାଉଛୁ ମତେ ଜାଣିପାରୁନି କଣଟା ଭାଇ ହଁ ଦେଖୁଛି ପରା ବୁଲବୁଲ ଦେଖୁଛୁ ନା କେତେ ପ୍ରକାର ଲାଇଟ୍ ମୁଁ ଖଞ୍ଜି ଦେଇଛି ଏଟା ଦେଖ ରେ କିଅଣ୍ଟା ଭାଇ ଦେଖ ରେ ଏଟା ପ୍ୟାରିସରୁ ସ୍କ୍ରିନ୍ ଆଣିଛେ ଏକା କୋଉଠୁ ଆଣିଛୁ ପ୍ୟାରିସ ପ୍ୟାରିସ କର୍ଣ୍ଣାଟକରୁ ହାମିଲଦାର ଧାଇକିଣି ଭାଗ୍ୟ ଚେଞ୍ଜ ଦେଖୁଛୁ ନା ନାଇ ବେ ଲଜ୍ଜା ଚୁପ୍ ଜାମ ମାର୍କେଟ ରୁ ବଡ ମାଛ ନେଇ ଆସିବୁ ଝାମ୍ପୁରୀ ମ୍ୟାଡମ୍ ପାର୍କ ଯାଇଛନ୍ତି ପେଲେ ମାଛ ଭଜା ଖାଇବେ କି ମ୍ୟାଡମ୍ ଝାମ୍ପୁରୀ ମ୍ୟାଡମ୍ ଝାମ୍ପୁରୀ ମ୍ୟାଡମ୍ ମନ୍ତ୍ରୀ ପାଖରେ ରହି ରହି ତା ସନ ଉଡ଼ିଗଲାଣି ମତେ କହୁଛି ଝାମ୍ପୁରୀ ମ୍ୟାଡମ୍ ଏକା ସୁନ୍ଦରିଆ ସ୍ତ୍ରୀଟା ପାଇଲେ ତା କେମିତି ୟୁଟିଲାଇଜ୍ କରାଯାଏ ସେ କାଇଦାଟା ତୁ ଜାଣିନୁ ରେ କହିବେ ହେ ତୁ କଣ ମତେ ତୋ ଭଳିଆ ଭଡୁଆ ଭାବିଲୁ କିରେ ଭଡୁଆ କଣ ରେ ଭଡୁଆଟା ତ ନୁହେଁ ନା ତିରିଲାକୁ ବଡା ଦେଇକିଣି ମୋ ଆଗରେ ଫୁଟାଣି ଦେଖଉଛୁ ଦୋମାଲା କରିବୁ ରେ ଦୋମାଲା କରିବୁ ତିରିଲାକୁ ବଡା ଦେଇ ମାର୍ବଲ ପକେଇଛୁ ନାଇଁ ତ ତିରିଲାକୁ ବଡା ଦେଇକି ଗୋଡ଼ ଘଜ ମରିଯିବୁ ରେ ଚିବେଟା ପକେଇଛୁ ଅଙ୍ଗୁର କୋଳି ଖାଇ ନ ପଡ଼ିଲେ ଖଟା ତୁ ଖାଇନୁ ତତେ ମିଠା ଲାଗିବ ନା ରେ ଭାଇ ତୁଟା କୋଉ ଲିଙ୍ଗରେ ଯାଉ ବେ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା କ୍ଳିବଲିଙ୍ଗ ନେପଡ଼ା ଆଜିକାଲି ଦୁନିଆର ଯେ ଲିଙ୍ଗ ପରିବର୍ତ୍ତନ କରେ ସେ କା ମଣିଷ କମ୍ ସମୟ ହଉ ପଛେ ଲିଙ୍ଗ ପରିବର୍ତ୍ତନ ଉନ୍ନତର ଲକ୍ଷଣ ଏକା ଦେଖୁନୁ ମୋ ସ୍ତ୍ରୀ ମନ୍ତ୍ରୀ ପାଖକୁ ଯାଉଛି ଏକଥା ତୁ ଜାଣିଛୁ ମୁଁ ଜାଣିଛି ଆଉ କିଏ ଜାଣିଛି ରେ ନା ତୁ ମୋ ସ୍ତ୍ରୀ ଖରାପ ହୋଇପାରୁ ଖରାପ କାହିଁ ଭାବି ବାହୁଜ ଡାକୁଛି ଭାବରେ ଆଉ ଅନେଶ୍ୱତ ଲୋକ ମାଡ଼ା ମୁଣ୍ଡା କିଏ ନା ଝାମ ମାଡ଼ା ଦେଖଡ଼ା ତ ଧୈର୍ଯ୍ୟକୁ ମାନିବାକୁ ପଡିବ କା ଠାକୁର ମୁଁ ଦେଇଛି ହଁ ହଁ ନିଜ ଜିନିଷ ପର କାହାନ୍ତୁ ତୋର ତ ମାର୍ବଲ ପଡିକିଣି ବେଡ଼େ ପଡୁଛି ଆଉ ସ୍ତ୍ରୀ ମାନେ ହେଲେ ଘର ଲକ୍ଷ୍ମୀ ତାଙ୍କୁ ଯେତେ ସ୍ୱାଧୀନତା ଦବ ତାଙ୍କର ଉନ୍ନତି ହବ କା ଯେ ଯୁଆଡ଼େ ଯାଆନ୍ତୁ ହୋଟେଲ ବସ୍ ଷ୍ଟାଣ୍ଡ ଯୋଉଠି ରୁହନ୍ତୁ ମାସ ମାସ ରୁହନ୍ତୁ ଆଉ ତମର ମଲା ହବ ରେ ମଲା ଉଠିବ ରେ ତୋ କୋଠା ସିଜ୍ ହବ ତୋ କୋଠାଟା ବା ସିଜ୍ ହବ ରହି ଅନଉଛୁ କି ଅଣ୍ଟା ତୋ ସ୍ତ୍ରୀ ନିଲାମ ହବ ତୋ ଚାକିରି ଚାଲିଯିବ ଆରେ ତେରକୁ କୁଛ ନାଇ ମାଲୁମ ରେ ମୁଁ ତ ଖୁଦ ମିନିଷ୍ଟର ଆଦମୀ ହୁଁ ତୁମ ସାଲା ଦେଶ ଦ୍ରୋହୀ ହୁଁ ବୀରାପାନ ସହିତ କାମ କରି ଦେଶ ଆଉ ଜାତିର ଅମଙ୍ଗଳ କରୁଛୁ ତୋର ସବୁ ପ୍ରମାଣ ମୋ ପାଖରେ ଅଛି କଣ ରଖିଛୁ ରେ ରଖିଛି ରେ ଶୁଣୁ ଶୁଣିଲେ ହଁ ତୋର ମୃତ୍ୟୁ ମୃତ୍ୟୁ ସଙ୍ଗୀତ ଶୁଣିବ ମୃତ୍ୟୁ ମଲା ସବ୍ଇନ୍ସପେକ୍ଟର କାହିଁକି ଚିତାମ୍ବରକୁ ପ୍ରେରମ କରିବେ ବା ଦୁହେଁ ଫାୟାରିଂ କରୁଥିଲେ ଗୋଟିଏ ଗୁଳି କୁଆଡ଼େ ସବ୍ଇନ୍ସପେକ୍ଟରକୁ ଲକ୍ଷ୍ୟ କରି ଆଇଲା ଚିତାମ୍ବର ସବ୍ଇନ୍ସପେକ୍ଟରକୁ ରକ୍ଷା କରିବାକୁ ଯାଇ ତାଙ୍କୁ ଧରି ଗଡ଼େଇ ଦେଲେ ଆଉ ସେତିକି ବେଳେ ମୋର ଏଇ କଙ୍କି ଗେରସ୍ତଟି ଫଟ ଉଠେଇଦେଲା ସେଇ ଫଟୋକୁ ଆଣି ଇନ୍ସପେକ୍ଟରକୁ ଦେଇଦେଲେ ଇନ୍ସପେକ୍ଟର ଆମ ଧୋକୁଡ଼ା ସ୍ୱାମୀ ଦି ଜଣ ଯାକ ପରେ ଏସ୍ପି ବାହାର କହି ମ୍ୟାଡାମ୍କୁ ସସ୍ପେଣ୍ଡ କରିଦେଲେ ସେଇଥିପାଇଁ ପରା ବୀରାପାନ ତାଙ୍କୁ ଚାରି ବିଡ଼ା ନୋଟ୍ ଦେଇଥିଲା ଖାଲି 1000 ଟଙ୍କା ବିଡ଼ା ଚାରିଟା ହେଇଟି ସେ ଗୁଣ୍ଡାପା ମନ୍ତ୍ରୀ ପରା ବୀରାପାନ ସାଥିରେ ଅଛି ସେଇ ମତେ ଏକଥା କହିଛି ମୁଁ ଆଉ ଦିନେ ଏକଥା କହିବି ହେ ଆଉ ବାକି କଣ ରଖିଲୁ ମାଇକିନା ଇଏ ଧେକେଡ଼ା ଆଜିକାଲି କଣ କରୁଛୁ ଦ୍ୱାଚୋରୀ ଇଏ ଧେକେଡ଼ା କୋଠା ଘର କେମିତି କଲୁ ଡାଉଟରୀ ଭଲ ତ ଉତ୍ତର ଦଉଛୁ କାଦ କାନ୍ଦ କାହିଁ ହଉଛୁ ଜାଣିନୁ କି ଜାଣିନୁ କି ଇଏ ବୀରାପାନା କାମ କରୁଛି ମନ୍ତ୍ରୀଙ୍କୁ ହାତେ ରଖିଛି ଚାକିରି ଗଲା ସେ ଝାମ୍ପୁରୀ